ଗୋଟେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ଟ୍ରକ୍ ସିଜ୍ ହେଇକରି ଥିଲା, ସେ କୋର୍ଟ ଅର୍ଡ଼ର ଆଣିବା ପାଇଁ ସେ ଯେଉଁ କମ୍ପ୍ଲେନେଣ୍ଟ ସେ କେସ୍ରେ ଆକ୍ୟୁଜ୍ ଥିଲା, ସେ ଗୋଟେ ଆଡ଼ଭୋକେଟ୍ ପାଖକୁ ଗଲା, ଆଡ଼ଭୋକେଟ୍କୁ ରିକ୍ୱେଷ୍ଟ କଲା ଟୁ ଫର୍ ଏ ପ୍ରେୟର୍ ଟୁ କୋର୍ଟ, SDGM ଅନରେବୁଲ୍ SDGM, ତାଙ୍କୁ ପ୍ରେୟର୍ କରିକିରି ରିଲିଜ୍ ଅର୍ଡ଼ର ନେବାର ଥିଲା। ଆଡ଼ଭୋକେଟ୍ କ'ଣ କଲା, ସେଇଟା ତ ନ କରିକିରି ଫିଜ୍ ନେଇକରି ଫ୍ରଡୁଲେଣ୍ଟଲି ଗୋଟେ ଫୋର୍ଜଡ଼ କରିକିରି ସେଇଟା ଦେଲା। ସେତେବେଳେ ଆମେ ସେ ଅର୍ଡ଼ରକୁ କୋର୍ଟରେ ଭେରିଫାଏ କଲୁ, ସେଇଟା ଫୋର୍ଜ ଡକ୍ୟୁମେଣ୍ଟ ବୋଲି ଆମେ ଜାଣିଲୁ। ତାପରେ କେସ୍ ହେଲା ଆଣ୍ଡ ଆଡ଼ଭୋକେଟ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ବାର୍ ନିଜେ ବି ତାଙ୍କର ରିଜଲ୍ୟୁସନ୍ କଲା ତାଙ୍କୁ ଏକ୍ସପେଲ୍ କରିବା ପାଇଁ। ଏ ପର୍ଯ୍ୟନ୍ତ ତ ଇନ୍ଭେଷ୍ଟିଗେସନ୍ ଚାଲୁଛି, ଆମେ ତ ଭାବୁ ନାହିଁ କି ସେ ଇନଭଲ୍ଭ ଅଛି ବୋଲି, ବଟ୍ ଇନ୍ଭେଷ୍ଟିଗେସନ୍ କରୁଛୁ, ଯାହା ସେଟା ବାହାରିବ ହବ। ସେ ନିଜେ ସେଟା ଜେନୁଇନ୍ ଡକ୍ୟୁମେଣ୍ଟ ବୋଲି ଆମକୁ ପ୍ରଡକ୍ସନ୍ କରିଥିଲା, ସେ ବି ଜାଣିନଥିଲା। ସାର୍ ସରକାରୀ କାର୍ଯ୍ୟାଳୟରେ ବି ଆର୍ ଚେୟାର ଥାଇପାରେ ବୋଲି ଆପଣ ମାନେ ଅନୁମାନ କରୁଛନ୍ତି କି? ଯେହେତୁ ସଲାସୁତ୍ରାରେ ଏଟା ହେଇଛି, ସବୁ ଜିନିଷ ଓପେନ୍ ଅଛି, ମାନେ ଇନ୍ଭେଷ୍ଟିଗେସନ୍ ଆମେ ଥରୋଲି କରିବୁ, ପ୍ରଫେସନାଲି କରିବୁ। ସେଥିରେ ଯଦି ସରକାରୀ କାର୍ଯ୍ୟାଳୟରେ ଯଦି କିଏ କୋପରେଟ୍ କରିଥିବେ, ତାଙ୍କୁ କିଏ ହେଲ୍ପ କରିଥିବେ, ଆମେ ତ ଭାବୁ ନାହିଁ। ବଟ୍ ଯଦି ହେଇଥିବ, ଇନ୍ଭେଷ୍ଟିଗେସନ୍ରେ ବାହାରିବ, କାର୍ଯ୍ୟାନୁଷ୍ଠାନ ନେବୁ ଆଜ୍ ପର୍ ଲ। ସେଟା ଆମେ ଇନ୍ଭେଷ୍ଟିଗେସନ୍ରେ ଆପଣଙ୍କୁ କନଫର୍ମ କରିବୁ। ସେଟା ଆମେ ଏ ମିଡ଼ିଆରେ ଏବେ ସେ ଆମାଉଣ୍ଟ କରିବାଟା ଠିକ୍ ନୁହେଁ।